ହ୍ୟାଲୋ ଭାଇ ଭଉଣୀ ମୋର ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ନା? ଆଉ ମୋର ସମସ୍ତଙ୍କୁ ହୃଦୟରେ ନମସ୍କାର। ଆଉ ଏଇ ଭିଡ଼ିଓକୁ ଆପଣଙ୍କୁ ସୁସ୍ୱାଗତ। କ'ଣ ହେଉଛି ଆଜି ଯେଉଁ କଥାଟା ମୁଁ କହିବାକୁ ଯାଉଛି କି ଆଜିର ଯେଉଁ ଟପିକ୍ଟା ଅଛି, ଏ ଯେଉଁ ମୂର୍ଖ ଭଳିଆ କଥା ହେଉଛନ୍ତି ସମସ୍ତେ, ଏଠି ନାହିଁ ସେଠି, ମନେକର ଏଠି ନାହିଁ ସେଠି ମାନେ ରହୁଛି କି ଶିକ୍ଷିତଙ୍କ ପାଖରେ ମୂର୍ଖ ଭଳିଆ କଥା ହେବା କି ମୂର୍ଖଙ୍କ ପାଖରେ ଶିକ୍ଷିତ ଭଳିଆ କଥା ହେବା କି ଗୋଟେ ମାନେ ଅପରିଚିତ ବ୍ୟକ୍ତି ସହିତ କେମିତି କଥା ହେବା, ତାକୁ କେମିତି ଜାଣିବା, ଆଜିର ଏଇ ଟପିକ୍ରେ ସବୁ ଆପଣଙ୍କୁ ମୁଁ ଜଣାଇଦେବି, ସବୁ ଆପଣଙ୍କୁ କ୍ଲିଅର୍ କରିଦେବି। ଭିଡ଼ିଓରେ ଲାଷ୍ଟ ତକ୍ ମାନେ ପୁରା ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କଥା ହେବା କି ଆପଣ ଯଦି ଗୋଟେ ଏଜୁକେଟେଡ଼ ବ୍ୟକ୍ତି, ଗୋଟେ ଏଜୁକେଟେଡ଼ ବ୍ୟକ୍ତି, ତାହେଲେ ଆମେ ନନ୍ ଏଜୁକେଟେଡ଼ ବ୍ୟକ୍ତିଙ୍କ ପାଖରେ କିପରି କଥା ହେବା। ଦେଖନ୍ତୁ, ପ୍ରାୟ ଲୋକ ଅଛନ୍ତି କି ଏଜୁକେଟେଡ଼ ବୋଲି ସେ ନିଜକୁ ଗୋଟେ ଗର୍ବ କାଢ଼ିଅନ୍ତି ଆଉ ଦେଖାନ୍ତି କି ମୁଁ ଏଜୁକେଟେଡ଼, ଏମିତିଆ ଇଂଲିଶ କହିବି, ଏମିତି ଭଲ ଭଲ ୱାର୍ଡ଼ କହିବି, ଯେମିତି ସମସ୍ତେ ଏଜୁକେଟେଡ଼ ଜାଣିବେ। କିନ୍ତୁ ଆଜିର ସମାଜ ସେଇଆ କେବେ ବି ଚାହେଁନି। ଆଜିର ସମାଜ ଚାହେଁ କି ଆମେ ଯେମିତି ସମସ୍ତେ ଆମରି ଭଳିଆ ହିଁ କଥା କୁହନ୍ତୁ। ଏଜୁକେଟେଡ଼ ଦେଖିବାର କୌଣସି ଲାଭ ନାହିଁ, କାରଣ ଯଦି ଆମେ ଗୋଟେ ଏଜୁକେଟେଡ଼ ହେଇକି କାହାକୁ ନ ବୁଝିପାରିବା, କାହା ସହିତ ନ ମିଶିପାରିବା, ସେ ଆମର ତାହେଲେ ଏଜୁକେଟେଡ଼ ହେଇକି ଲାଭ କ'ଣ? ଏଜୁକେଟେଡ଼ ଆମେ କ'ଣ ପାଇଁ? ସମସ୍ତଙ୍କୁ ବୁଝିବା, ସମସ୍ତଙ୍କୁ ଜାଣିବା, କିପରି ସହିତ ସମସ୍ତଙ୍କ ସହିତ ବ୍ୟବହାର କରିବା, ସେଥିପାଇଁ ଆମେ ଏଜୁକେଟେଡ଼ ହୁଏ। ଆଉ ଗୋଟେ କଥା, ଯଦି ଆମେ ମୂର୍ଖ ଗୋଟେ ଅଫିସ୍ କି କେଉଁ କମ୍ପାନୀ ଫମ୍ପାନୀ ଗଲେ ତାହେଲେ କେମିତି କଥା ହେବା? ମାନେ ଟିକେ ବି ଯଦି ଜଣାଥିବ hello, hi sir, good morning, ମାନେ ଏଭ୍ରିଥିଙ୍ଗ, ମାନେ ମାନେ ଟିକେ ଶାଳୀନତାର ସହ କଥା ହେବା। ଆଉ ଗୋଟେ କଥାଟା ହେଉଛି ମାନେ ବ୍ୟାଡ଼୍ ବ୍ୟବହାର ଆଜିଠୁ ହିଁ ଛାଡ଼ି ଦିଅନ୍ତୁ, କାରଣ ବ୍ୟାଡ଼୍ ବ୍ୟବହାର ଆପଣଙ୍କୁ କେବେ ହେଲେ ବି ସଫଳତାରେ ପହଞ୍ଚାଇ ପାରିବ ନାହିଁ। ଯଦି ବି ଏଜୁକେଟେଡ଼ ନୁହନ୍ତି ଆପଣ, ଯଦି ବି କିଛି କାମ ବାମ କରିନାହାନ୍ତି କିଛି, କିନ୍ତୁ ଗୋଟେ ବ୍ୟବହାର ଶିଖନ୍ତୁ, ସମ୍ମାନ ଦେବା ଶିଖନ୍ତୁ। ସମ୍ମାନ ଦେଲେ ହିଁ ସମ୍ମାନ ମିଳେ, ସେଥିପାଇଁ ସମ୍ମାନ ଦେବା ଶିଖନ୍ତୁ। ଆଉ ଗୋଟେ କଥା ହେଉଛି ନା କ'ଣ କି ଭଦ୍ର ଲୋକଙ୍କ ସହିତ ଆମେ କେମିତି କଥା ହେବା? ମାନେ ଯିଏ ବି ଏଜୁକେଟେଡ଼ ନୁହନ୍ତି, ତଥାପି ବହୁତ ଏଜୁକେଟେଡ଼ ନଥିବା ଲୋକ ଭଦ୍ର ଭଳିଆ ବ୍ୟବହାର କରନ୍ତି, ଆମେ ତାଙ୍କ ସହିତ କେମିତି କଥା ହେବା? ଆପଣ ଭାବୁଥିବେ ହଁ ସାର୍ ନମସ୍କାର କି ଆପଣ କେମିତି ଅଛନ୍ତି, ଏମିତିଆ କଥା ହେବାର କିଛି ଜରୁରତ ନାହିଁ। ଆପଣ ଯେଉଁଥିପାଇଁ ଯାଇଛନ୍ତି ସେତିକି ହିଁ କୁହନ୍ତୁ, ଆଉ ଆପଣଙ୍କର ଯାହା ଦରକାର ଅଛି ସେଇଟା ହିଁ ପୁରା ଶାଳୀନତାର ସହିତ କୁହନ୍ତୁ। ମାନେ ଯେମିତି ସାର୍ ମୁଁ ଆସିଥିଲି କି ଏଥିପାଇଁ, ମୋର ଏଇଟା ଦରକାର ଅଛି, ମୁଁ ଏଇଟା ନେବାକୁ ଚାହୁଁଛି, ମୁଁ ଏଥିପାଇଁ, ମାନେ ପୁରା ଭଦ୍ରାମିର ସହିତ କଥା ହୁଅନ୍ତୁ। ଯେମିତି ଯାହାକୁ ସଜା, ଗୋଟେ ଓଡ଼ିଆରେ ଢେଗ ଅଛି, ଯେମିତି ଯାହାକୁ ସଜା ସେମିତି। ଯେଉଁମାନଙ୍କ ପାଖରେ ଆମେ ସେ ମାନେ ଯେମିତିଆ ବ୍ୟବହାର କରିବା କି ତାଙ୍କୁ ସୁହାଇଲା ଭଳିଆ ବ୍ୟବହାର କରିବା। ଆଉ ଗୋଟେ କଥା ହେଉଛି ଆମେ ସାଙ୍ଗମାନଙ୍କ ମେଳରେ କେମିତି କଥାବାର୍ତ୍ତା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାର ପିଲା ମଧ୍ୟରେ ମୁଁ ବହୁତ ଲକ୍ଷ୍ୟ କରିଛି କି ସାଙ୍ଗମାନଙ୍କ ଭିତରେ ଆପଣ ଟିକେ ଏଜୁକେଟେଡ଼ ଭଳିଆ କଥା ହେବେ, ଇଂଲିଶରେ ହେଉ କି ହିନ୍ଦୀରେ ହେଉ କି ଭଲ ସାହିତ୍ୟ ୱାର୍ଡ଼ ଲଗେଇକି ହେଉ, ମାନେ ସେମାନେ କ'ଣ କରିବେ, ଓ ବାବାରେ, ଓ ବାବାରେ, ଏ ତ ପୁରା ପଣ୍ଡିତ, ଇଏ ତ ସବୁ ଆଜି ଉଖାଡ଼ି ପକେଇବ ଏଇ ପୁରା। କିନ୍ତୁ ସାଙ୍ଗମାନଙ୍କ ସହିତ ପୁରା ମସ୍ତିରେ କଥା ହୁଅ, ଆଉ ସେଠି ବି କିଛି ସାଙ୍ଗମାନେ କିଛି ଆମର କ୍ଷତି କରିପାରିବେନି କି ସଦାବେଳେ ମାନେ ଗୋଟେ ମିଶିକି ରହିବା ପାଇଁ ଆମେ ସାଙ୍ଗମାନଙ୍କ ଭିତରେ ଚାହିଁବା। ସାଙ୍ଗମାନଙ୍କ ସହିତ ଆମେ କେମିତି କଥା ହେବା? ଦେଖନ୍ତୁ, ମାନେ ଆମେ ଗୁରୁଜନଙ୍କ ସହିତ କେମିତି କଥା ହେବା। ଫାର୍ଷ୍ଟ ତ ଆପଣ ମାନେ ଓଡ଼ିଶାର ଏଇଟା ଗୋଟେ ଭଲ ବହୁତ ବଢ଼ିଆ ଗୁଣ କି ଗୁରୁଜନ ଆସିଲା ମାତ୍ରେ ତାଙ୍କର ଗୋଟେ ପାଦ ଛୁଇଁବା ଦରକାର। ପାଦ ବି ନ ଛୁଇଁଲେ ନମସ୍କାର କରିଦେଲେ ଚଳିବ। ତଥାପି ତାପରେ ଆମେ କେମିତି କଥା ହେବା ଦରକାର? ମାନେ ଯଦି ଆପଣଙ୍କର ମାମୁଁ କି ମାଇଁ ହେଇଥିବେ, ଗୁରୁଜନ ନା ଆମଠୁ, ସେ କେମିତି କଥା ହେବା? ମାମୁଁ କ'ଣ କରୁଥିଲେ, କ'ଣ ଖାଇଥିଲେ, ମାନେ ପୁରା ଭଦ୍ରାମିର ସହିତ। ଆଉ ଗୋଟେ କଥା ହେଉଛି ଶିକ୍ଷକଙ୍କ ସହିତ କେମିତି କଥା ହେବା। ଶିକ୍ଷକଙ୍କ ସହିତ ଆମେ ପୁରା ଯେମିତି ଆମେ ଗୋଟେ ଏଜୁକେଟେଡ଼ ହୁଏ ଶିକ୍ଷକ ଆଗରେ ସେମିତି କଥା ହେବା, କାରଣ ଶିକ୍ଷକ ଆମକୁ କହିଥାନ୍ତି କି ତୁମେ ଏଜୁକେଟେଡ଼ ବନ। ଏଜୁକେଟେଡ଼ ଭଳିଆ ହିଁ ଶିକ୍ଷକଙ୍କ ପାଖରେ କଥା ହେବା ଦରକାର, ନା କି ମୂର୍ଖଙ୍କ ଆଗରେ। ଆଉ ଗୋଟେ କଥା ହେଉଛି ଆମର ଯେଉଁ ଓଡ଼ିଶାରେ ଅଛନ୍ତି କି ଯଦି ଆପଣ ବହୁତ ଦେଖେଇ ହେଲେ କି ଏମିତିଆ ମୁଁ ଏତେ ଏଜୁକେଟ୍, ମୁଁ ଏହା କରିପାରେ ତାହା କରିପାରେ, ମାନେ ଆପଣଙ୍କୁ ସେ ବଞ୍ଚିବାକୁ ଦେବେନି। ବଞ୍ଚିବାକୁ ଦେବେନି ମାନେ ନୁହଁ କି ଆପଣଙ୍କୁ ମାରିଦେବେ, ତା ମାନେ ନୁହଁ କି ସେ ଆପଣଙ୍କୁ ମାରିଦେବେ। ମାନେ କଥା ଏମିତି କହିକି ଆପଣ ବାଟ ବି ଚାଲିପାରିବେନି। ସେ ମାନେ ଯାଉଥିବେ ବାଟରେ କହେ ବାପାରେ ଇଏ ତ ପୁରା ଶିକ୍ଷିତ ବ୍ୟକ୍ତି ଆଇଲା, ଏ ପଳା ପଳା ପଳା, ମାନେ ଆପଣଙ୍କୁ ମାନେ ଏତେ ବାଧିବ, ମାନେ ଆପଣ ଚିନ୍ତା ବି କରିପାରିବେନି, ଏତେ ବାଧିବ। ସେଥିପାଇଁ ଯେଉଁଠି ଯେମିତି ଯାହାକୁ ସୁହାଇଲା ଭଳିଆ କଥାବାର୍ତ୍ତା କରନ୍ତୁ ଆଉ ଶାଳୀନତାର ସହିତ କଥାବାର୍ତ୍ତା କରନ୍ତୁ। ମୁଁ ଭାବୁଛି କି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଶ୍ଚିତ ମୋଟିଭେଟ୍ ହେଇଥିବେ କି କେମିତି କାହାକୁ ବ୍ୟବହାର କରିବା ଉଚିତ। ଆଉ ମୁଁ ପୁରା ରିଅଲ୍ କଥା ହିଁ କହୁଛି, ଟୋଟାଲ୍ ମିଛ କଥା ନାହିଁ। ମୁଁ ଭାବୁଛି କି ଏଇ ଭିଡ଼ିଓଟା ଆପଣଙ୍କୁ ଜଲ୍ଦି ସେୟାର କରନ୍ତୁ, ଯେତେ ସମ୍ଭବ ସେତେ ଦୂର ସେୟାର କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।